ବ୍ୟାଙ୍କର ଟଙ୍କାରେ ହିଁ ସୁଝିଲେ ବ୍ୟାଙ୍କର ଲୋନ୍ ପ୍ରଥମେ ଲୋନ୍ ନେଇ ତାପରେ ଲୁଟିଲେ ଅନ୍ଲାଇନ୍ରୁ ମିଳିଥିଲା ଆଇଡିଆ ରାଜଧାନୀରେ ଦୁଇ ବ୍ୟାଙ୍କ ଲୁଟ୍ର ପର୍ଦ୍ଦାଫାସ୍ ଖଣି ନିଲାମରେ ମହାଦୁର୍ନୀତି ଅଭିଯୋଗ ନିଲାମ ନବୀକରଣ ନାଁରେ ହୋଇଛି ମହାଘୋଟାଲା ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ ବିଜେଡି କହିଲା କିଛି ଭୁଲ ହୋଇନି ଅଡୁଆରେ ସମୀର ଦାସ ଓ ଉମା ସାମନ୍ତରାୟ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ପୁରୀ ସମୁଦ୍ରକୂଳ ଥାନାରେ ଏତଲା ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ହୋଇଥିଲେ ସାମିଲ ଲୋକଙ୍କ ଭିଡ଼କୁ ନେଇ ବି ଉଠିଲା ପ୍ରଶ୍ନ ରାଜ୍ୟରେ 24 ଘଣ୍ଟାରେ 2617 କରୋନା ଆକ୍ରାନ୍ତ ଚିହ୍ନଟ କ୍ୱାରେଣ୍ଟିନ୍ ସେଣ୍ଟରରୁ 1521 ଓ ଲୋକାଲ କେସ୍ 1096 ଖୋର୍ଦ୍ଧାରୁ ସର୍ବାଧିକ 506 ସଂକ୍ରମିତ ସେପଟେ ପୁଣି 17 ମୁଣ୍ଡ ନେଲା ମହାମାରୀ ପୁରୀ କୁମ୍ଭାରପଡ଼ା ଥାନାରେ ପୋଲିସର ଗୁଣ୍ଡାଗର୍ଦ୍ଦି ମାସ୍କ ପିନ୍ଧି ନଥିବାରୁ ଯୁବକଙ୍କୁ ମାଡ଼ ମାରିବା ସହ ଫାଇନ୍ କାଟିଲା ପୋଲିସ ଜୋର ଜବରଦସ୍ତ ଥାନାକୁ ଉଠାଇ ନେଇଥିବା ଅଭିଯୋଗ ଥାନାରେ କୌଣସି କର୍ମଚାରୀ ମାସ୍କ ପିନ୍ଧି ନଥିବା ଅଭିଯୋଗ ଆଣିଲେ ବିଦେଶୀ ନିପତ୍ତି ଲଘୁଚାପ ଜନିତ ବର୍ଷା ଯୋଗୁଁ ପୁଣି ଫୁଲୁଛି ଜଳକା ବାଲେଶ୍ୱର ମଥାନୀଠାରେ ବିପଦ ସଂକେତ 5.50 ମିଟର ଜଳ ପ୍ରବାହିତ 10ଟି ପଞ୍ଚାୟତରେ ପୁଣି ବନ୍ୟା ଆଶଙ୍କା ଏବଂ ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା ଆହୁରି 48 ଘଣ୍ଟା ବର୍ଷିବ 12ଟି ଜିଲ୍ଲାକୁ ଆଲର୍ଟ କଲା ପାଣିପାଗ କେନ୍ଦ୍ର ସେପଟେ 9ରେ ଆସୁଛି ଆଉ ଏକ ଲଘୁଚାପ ସେପଟେ ହୀରାକୁଦରୁ 3ଟି ଗେଟ୍ ଦେଇ ଜଳ ନିଷ୍କାସିତ